ବଡ଼ାଲ କାଦୁଆ ଗଡ଼ଖାଦ ଦେଇପୁର ଚୁପୁରିଙ୍ଗି ଗଡ଼ଭଦ୍ରପୁର ପଞ୍ଚାୟତ ପାଖାପାଖି 9ଟି ଗାଁ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ଗୋଟିଏ ଆକଳନ କରାଯାଉଛି ବା ଗୋଟିଏ ଆଶଙ୍କା ପ୍ରକାଶ ପାଉଛି। ଯଦି ଦେଖିବାକୁ ଯିବା ଆଜ୍ଞା, ଗୋଟିଏ ବଡ଼ ଘାଇ ଯେଉଁ ଗାଈକୁ ଆକଳନ କରାଯିବା କଥା ନୁହେଁ, ଏ ଜାଗାରେ ସୃଷ୍ଟି ହେବା ଘାଇ ସମ୍ଭବ ନୁହେଁ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। କିନ୍ତୁ ଏ ଯେତେବେଳେ ଘାଇଟି ସୃଷ୍ଟି ହେଲା, ପୂର୍ବରୁ କୁହାଯାଉଥିଲା ଗହଳିଆ ଥିଲା, ଯଦି ଇରିଗେସନ୍ ବିଭାଗ ସଠିକ୍ ଭାବରେ ଏହାର ପଦକ୍ଷେପ ନେଇଥାନ୍ତା, ବାଲି ବସ୍ତା ପକାଇଥାନ୍ତା, ହୁଏତ ଏଭଳି ଘାଇ ସୃଷ୍ଟି ହୋଇନଥାନ୍ତା। ଘାଇ ସୃଷ୍ଟି ହେବା ପଛରେ କ'ଣ ଥାଇପାରେ କାରଣ? ପ୍ରଶାସନିକ ଅଧିକାରୀ ଯେଉଁ ଗୋଟିଏ ଆଲୋଚନା ହୁଏ, ହୁଏତ ଘାଇ ହେଲେ କଣ୍ଟ୍ରାକ୍ଟର ଏବଂ ଠିକାଦାର ବା ଏପରିକି ଯନ୍ତ୍ରୀମାନଙ୍କ ଭିତରେ ଗୋଟିଏ ଟଙ୍କା କାରବାର ହୋଇଥାଏ, ସେଥିପାଇଁ ହୁଏତ ଲୋକଙ୍କ ଜୀବନ ବାଜି ଲାଗିଛି। ଜନସାଧାରଣ ତ କହୁଛନ୍ତି ତା ଘାଇର କୌଣସି ସୃଷ୍ଟି ଥିଲା କି ନଥିଲା ତାହା ଜନସାଧାରଣ ଭିତରେ ଉପଲବ୍ଧ, କିନ୍ତୁ ତଥାପି ଘାଇ ଯେଉଁ ହେଇଛି, ଘାଇକି ପ୍ରଶାସନ ସ୍ତର ତତ୍ପର ରହିଛନ୍ତି, ଘାଇଟାକୁ ଘଣ୍ଟେ ଦୁଇ ଘଣ୍ଟା ଭିତରେ ପକାଇଦେବାର ସମ୍ଭାବନା ରହିଅଛି। ଘାଇ ଦ୍ୱାରା ପାଖାପାଖି କେତୋଟି ଗାଁ, କେତୋଟି ପଞ୍ଚାୟତ ପ୍ରଭାବିତ ହେବ, କେତେ ଲୋକ ପ୍ରଭାବିତ ହେବ କଥା କରାଯାଏ? 6ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେବ, ପ୍ରାୟ ଆନୁମାନିକ କିଛି ନହେଲେ ନାହିଁ ପ୍ରାୟ 60,000 ଲୋକ ଏଥିରେ ପ୍ରଭାବିତ ରହିପାରିବେ। ଭାଇ, ଏ ଘାଇ ସୃଷ୍ଟି ହେବା ଫଳରେ ମନରେ କେତେ ଭୟ, ଏ ଘାଇ କେତେ କ୍ଷୟକ୍ଷତି କରିବ, କେତେ ଭୟଙ୍କର ଲାଗୁଛି ମୋ ଘାଇକୁ ଦେଖିଲା ପରେ? ଏ ଘାଇକି ଦେଖିଲା ପରେ ଲାଗୁଛି ବହୁତ ବଡ଼ ବନ୍ୟା ହେବାର ସମ୍ଭାବନା ଅଛି, କାରଣ ଏ ଘାଇ ଯଦି ବର୍ତ୍ତମାନ ରୋକା ନଯିବ ତାହେଲେ ପ୍ରାୟତଃ 1,00,000-2,00,000 ଲୋକଙ୍କର ଜୀବନ ଏଠି ହାନି ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଏଠି ଧନଜୀବନର ପୁରା କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ତେଣୁକରି ପ୍ରଶାସନ ତ ତତ୍ପର ଅଛି। ଲାଗୁଛି ଆମେ ବର୍ତ୍ତମାନ ଘାଇ ପକାଇବାର ସମ୍ଭାବନା ତିଆରି ହୋଇଛି। ଘାଇ ଦ୍ୱାରା ଆପଣଙ୍କ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ପଞ୍ଚାୟତ ଗୁଡ଼ିକ ରହିଛି, ସେ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଜଳବନ୍ଦୀ ହେବାର ଗୋଟିଏ ଆଶଙ୍କା ରହିଛି। ନିଶ୍ଚିତ ପକ୍ଷେ ଆମର ସବୁ ପଞ୍ଚାୟତ ଗୁଡ଼ାକ ଅଛି, କଉଡ଼ୁଖୁଣି ଅଛି, କାଦୁଆ, ଗୋପୀନାଥପୁର, ଦେବପୁର, ଗଡ଼ଖାଦ ଯେଉଁ ଅଛି, ଆମ ନିଜ ପଞ୍ଚାୟତ ବର୍ତ୍ତମାନ ଗଡ଼ଖାଦ ମଧ୍ୟ ବୁଡ଼ିବାର ସମ୍ଭାବନା ଅଛି। ମୋ ମତରେ ଏଠି ଯଦି ବଲା 200 ଆଉ ଆମ ଆଇ ଏଷ୍ଟିମେଟ୍ କହୁଛି ବଲା 200 କିଛି ଜରି ପ୍ୟାକେଟ୍ ଆଉ ମରମ ଯଦି ଦିଆଯିବ ଏଠି ପ୍ରଶାସନ ତତ୍ପରତା କେତେ କିଛି ନାହିଁ, ଜିନିଷ ଯଦି ପହଞ୍ଚିଯାଆନ୍ତା ଲୋକ ବର୍ତ୍ତମାନ କାମ କରିଦିଅନ୍ତେ, ଘାଇ ବନ୍ଦ ହୋଇଯାଆନ୍ତା, ଆଗକୁ ଆଗକୁ ମେଲେଇ ଯିବ, ଲାଷ୍ଟକୁ ବନ୍ୟା ହେବାଟା ଫାଇନାଲ ହେବ। ଘାଇ ହେବାର କେତେ ସମୟ ହେଲାଣି? ନାଇଁ, ଘାଇ ଗାଁ ଭିତରେ ସେମିତି କିଛି ଜଳବନ୍ଦୀ ହେବାର ସୂଚନା ଆସିଲାଣି? ଗାଁ ଭିତରେ ସେ ପାଣି, ମକୟା ନଦୀର ପାଣି, ମଲାଗୁଣ ନଦୀ ପାଣି, ଦୟା ନଦୀ ପାଣି ପଶିବାର କିଛି ସମ୍ଭାବନା ସୃଷ୍ଟି ହେଲାଣି? ଏପର୍ଯ୍ୟନ୍ତ ସେ ସମ୍ଭାବନା ହେଇନାହିଁ, କିନ୍ତୁ ଏଠି ପ୍ରଶାସନ ପୁରା ନିଷ୍କ୍ରିୟ, ଏଠି ବାଲିବସ୍ତାର କୌଣସି ଆଭେଲେବିଲିଟି ନାହିଁ। ଯେଉଁ ଘାଇ 5 ଫୁଟ ଥିଲା ବର୍ତ୍ତମାନ 20-25 ଫୁଟ ହେଲାଣି, ବର୍ତ୍ତମାନ ଦେଖାଯାଉଛି ଯାହା ସମ୍ଭବ ଆଉ ବିଲକୁଲ ଘାଇ ବନ୍ଧେଇବା ପରିସ୍ଥିତି ବର୍ତ୍ତମାନ ନାହିଁ, ତେଣୁକରି ବର୍ତ୍ତମାନ 10ଟା ପଞ୍ଚାୟତ ଏବଂ 200 ଗାଁକେ ସହଯୋଗ କରନ୍ତି। ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, କେତେ ଭୟାନକ ଦୃଶ୍ୟ, କେତେ ହୃଦୟ ବିଦାରକ ଦୃଶ୍ୟ, ଯେଉଁ ଦୃଶ୍ୟ କି ଭୟଭୀତ ପୁରା ଅଞ୍ଚଳବାସୀ, ପାଖାପାଖି ମଧ୍ୟ 9ଟି ପଞ୍ଚାୟତର ପାଖାପାଖି 40ଟି ଗାଁ ଲୋକେ ପ୍ରଭାବିତ ହେବାର ଗୋଟିଏ ଆଶଙ୍କା ଆକଳନ କରାଯାଉଛି, ଯେଉଁକୁ ନେଇକି ସମ୍ପୂର୍ଣ୍ଣ ଭୟଭୀତ। ଧୀରେ ଧୀରେ ମଧ୍ୟ ବନ୍ଧ ଖାଉଛି, କୂଳ ଖାଉଛି ନଦୀ, ଏବଂ ଯେଉଁ ପାଣିର ସ୍ରୋତ ଯେତିକି ରହିଛି ଧୀରେ ଧୀରେ ମଧ୍ୟ ଏହା ଆହୁରି ବ୍ୟାପିପାରେ, ଇଏ ଆକଳନ କରାଯାଇପାରେ। ଏବଂ ଯଦି ବା ପ୍ରଶାସନ ଉପସ୍ଥିତ ଅଛନ୍ତି, ବିଡ଼ିଓ ଉପସ୍ଥିତ ଅଛନ୍ତି, ତହସିଲଦାର ଉପସ୍ଥିତ ଅଛନ୍ତି, ଇରିଗେସନ୍ ବିଭାଗ ଉପସ୍ଥିତ ଅଛି, କିନ୍ତୁ ସମସ୍ତେ ଚେଷ୍ଟା କରୁଥିଲେ ସୁଦ୍ଧା ନଦୀର ପ୍ରଖର ସ୍ରୋତ ଯେ ଘାଇକୁ ବା ଏ ଯେଉଁ ମୁହାଣକୁ ବା ସୃଷ୍ଟି ହେଇଥିବା ଘାଇକୁ ବନ୍ଦ କରିବା ପାଇଁ କୌଣସି ପ୍ରୟାସ ମଧ୍ୟ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ମଧ୍ୟ ଗୋଟିଏ ପ୍ରକାର ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଅପେକ୍ଷା କି ଏ ଘାଇ କେତେ ଭୟାନକ ହୋଇପାରେ, ଅପେକ୍ଷା ଯେ ଏ ଘଳିଆ କେତେ ଦୂର ବନ୍ଦ ହୋଇପାରେ, ପ୍ରଶାସନ କେତେ ତତ୍ପର ଦେଖାଉଛି ତାହା ତ ଆଗାମୀ ଦିନ ଜଣାପଡ଼ିବ, କିନ୍ତୁ ଏ ଯେଉଁ ସ୍ରୋତ ଦେଖୁଛନ୍ତି, ଏ ଯେଉଁ ଘାଇର ସ୍ରୋତ ଯେ ଏତେ ଭୟାନକ, ଧୀରେ ଧୀରେ ମାଟି ଅତଡ଼ା ମଧ୍ୟ ଖସୁଛି, ଧୀରେ ଧୀରେ ମଧ୍ୟ ଲୋକମାନେ ରୁଣ୍ଢ ହେଉଛନ୍ତି, ଘାଇ କିଭଳି ସୃଷ୍ଟି ହେଲା, ସମସ୍ତଙ୍କ ମନେ ଗୋଟିଏ ପ୍ରଶ୍ନ, ଯଦି ବା ଇଏ ଘାଇ ବା ଯଦି ବା ଇଏ ଘଳିଆ ଯେ ସୃଷ୍ଟି ହୋଇଥିଲା, ପ୍ରଶାସନ କାହିଁକି ପୂର୍ବରୁ ପଦକ୍ଷେପ ନେଲା ନାହିଁ, ୟାକୁ ନେଇକି ଅନେକ କିଛି ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଏବେ ବଡ଼ ପ୍ରଶ୍ନ, କାହିଁକି ପ୍ରଶାସନ ଏ ଦିଗ ପ୍ରତି ପୂର୍ବରୁ ମଧ୍ୟ ଦୃଷ୍ଟି ଦେଲା ନାହିଁ, ତ କାହିଁକି ପ୍ରଶାସନ ଏ ଦିଗ ପ୍ରତି ପଦକ୍ଷେପ ନେଲା ନାହିଁ ବୋଲି ଅନେକ କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କୋଣାସରୁ ଭିଡ଼ିଓ ଜନାଷ୍ଟି ଦେବେନ୍ଦ୍ରଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।